dear students. Hello teacher, good morning. Very good morning. And as you know, I am Adi, your friend, also your teacher. And now, ମୁଁ ତମ ସମସ୍ତଙ୍କୁ welcome କରୁଛି ମୋର ଏ ଭର୍ଚୁଆଲ ସ୍କୁଲକୁ, ଯାହାର ନାଁ ହେଉଛି। So today I am very excited. 8th class ର ବହୁତ ହି ସୁନ୍ଦର ଏକ୍ସାଇଟିଂ ଟପିକ୍, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, ପାର୍ଟ 2 କ୍ଲାସ୍ ପାଇଁ। ଆଣ୍ଡ my dear students, ଯେଉଁମାନେ ପାର୍ଟ 1 କ୍ଲାସକୁ ଦେଖିନାହ, ସେମାନେ ଡେସ୍କ୍ରିପସନକୁ ଯାଇ ସେଠୁ ଲିଙ୍କକୁ କ୍ଲିକ୍ କରି ସେ ଭିଡିଓଟିକୁ ଦେଖିପାରିବ। So let's begin. ତ ଆଜି ଆମେ ଡିସ୍କସନ୍ କରିବା ଜଙ୍ଗଲ ନଷ୍ଟ ହେବାର କାରଣ ଓ ଏହାର ପରିଣାମ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣର ଆବଶ୍ୟକତା ତଥା ସରକାରଙ୍କର ବିଭିନ୍ନ ପଦକ୍ଷେପ। ଉଦ୍ଭିଦ ସମୂହ ତଥା ପ୍ରାଣୀକୁଳ କାହାକୁ କୁହାଯାଏ? ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କଣ ଓ ଏସବୁ କିପରି କାର୍ଯ୍ୟ କରନ୍ତି? ପ୍ରାଣୀ ଓ ଉଦ୍ଭିଦମାନଙ୍କ ଭିତରେ ଜାତି ଓ ସ୍ଥାନିକ ଜାତି କାହାକୁ କୁହାଯାଏ? ଜୀବମାନଙ୍କ ମଧ୍ୟରେ ବିପଦଗ୍ରସ୍ତ ଜାତି, ବିଲୁପ୍ତ ଜାତି ଓ ରେଡ୍ ବୁକ୍ ଡାଟା ଏସବୁ କଣ? ପରିବ୍ରଜନ ତଥା ପୁନଃ ବନୀକରଣ ଏସବୁର ଆବଶ୍ୟକତା କଣ? ଏସବୁ କିଛି ଆମେ ଆଜି ଡିସ୍କସନ କରିବା। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମର ସମସ୍ତ ବନ୍ୟପ୍ରାଣୀ ଏବଂ ଉଦ୍ଭିଦ ପ୍ରାକୃତିକ ପରିବେଶରେ ଦେଖାଯାଆନ୍ତି, ଯଥା ଜଙ୍ଗଲ, ନଦୀ, ପାହାଡ଼, ପର୍ବତ, ପୋଖରୀ, ଏସବୁ ସ୍ଥାନରେ ଦେଖାଯାଆନ୍ତି। ଜଙ୍ଗଲ ହେଉଛି ଇଏ ପ୍ରାକୃତିକ ପରିବେଶର ଏକ ବୃହତ ଅଂଶ। ହେଲେ ମନୁଷ୍ୟ ନିଜର ବିଭିନ୍ନ ଆଶା ଅଭିଳାଷକୁ ପୂରଣ କରିବା ପାଇଁ ଯାଇ ଏ ଜଙ୍ଗଲକୁ ନଷ୍ଟ କରି ଚାଲିଛି। ହେଲେ ଟିଚର, ମନୁଷ୍ୟମାନଙ୍କର କି କି ଆଶା ଓ ଅଭିଳାଷ ରହିଛି? ମନୁଷ୍ୟର ଆଶାର କୌଣସି ସୀମା ନାହିଁ। ମନୁଷ୍ୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଜଙ୍ଗଲକୁ ନଷ୍ଟ କରି ଚାଲିଛି। ଆଉ ଏହାର କାରଣ ସବୁ କଣ, ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମ କାରଣ ହେଉଛି, ମନୁଷ୍ୟକୁ ଚାଷ କରିବା ପାଇଁ ଜମି ଦରକାର। ଆଉ ସେଥିପାଇଁ ସେ ପ୍ରତ୍ୟେକ ଦିନ ଜଙ୍ଗଲକୁ ନଷ୍ଟ କରି ଜମି ତିଆରି କରି ଚାଲିଛି। ତ ପିଲାମାନେ, ତମେ ଏଠି ଦେଖିନିଅ ଏସବୁ ଯେ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ଜଙ୍ଗଲକୁ ନଷ୍ଟ କରି ଜମି ତିଆରି କରିବାରେ ଲାଗିଛି। ଏବଂ ଦ୍ୱିତୀୟ କାରଣ ହେଉଛି, ମନୁଷ୍ୟମାନେ ନିଜର ଗୃହ, କଳକାରଖାନା ଏସବୁକୁ ତିଆରି କରିବା ପାଇଁ ପ୍ରତି ସେକେଣ୍ଡରେ ଜଙ୍ଗଲକୁ ନଷ୍ଟ କରି ଚାଲିଛନ୍ତି। ପ୍ରତ୍ୟେକ ସ୍ଥାନରେ ଏସବୁ ଘଟଣା ଘଟୁଛି। ତୃତୀୟ କାରଣ, ମନୁଷ୍ୟମାନେ ଜଙ୍ଗଲକୁ କାଟି ଜାଳେଣି କରିବା ସହିତ ଜଙ୍ଗଲରୁ ଗଛକୁ କାଟି ନିଜ ଘରର ଖଟ, ଆଲମିରା, ଡ୍ରେସିଂ ଟେବୁଲ, ଚେୟାର ଏସବୁ ଜିନିଷକୁ ମଧ୍ୟ ତିଆରି କରି ଚାଲିଛନ୍ତି, ଜଙ୍ଗଲକୁ ନଷ୍ଟ କରି ଚାଲିଛନ୍ତି। ଏବେ ଚତୁର୍ଥ କାରଣ, ମନୁଷ୍ୟମାନେ ପୋଡୁ ଚାଷ କରିବା ପାଇଁ, ଦେଖ ଏଠି ବି ତମେ ବହୁତ ଭଲ ଭାବରେ ବୁଝିପାରିବ, ମନୁଷ୍ୟମାନେ ପୋଡୁ ଚାଷ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଜଙ୍ଗଲକୁ ନଷ୍ଟ କରୁଛନ୍ତି, ଯାହା ଫଳରେ ସେମାନେ ସେ ପାଉଁଶକୁ ନିଜ ଜମିରେ ପକେଇ ଜମିର ଉର୍ବରତାକୁ ବୃଦ୍ଧି କରିପାରିବେ। ଏଥିପାଇଁ ସେମାନେ ଜଙ୍ଗଲ ନଷ୍ଟ କରି ଚାଲିଛନ୍ତି। ଏବଂ ପଞ୍ଚମ କାରଣ, ଯାହା ଦୈବୀ ଦୁର୍ବିପାକ ଯୋଗୁଁ ହୋଇଥାଏ। ବେଳେ ବେଳେ ଦୈବୀ ଦୁର୍ବିପାକ କାରଣରୁ ବିଜୁଳି ପଡ଼ିବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗି ଯାଇଥାଏ ଏବଂ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ମଧ୍ୟ ନଷ୍ଟ ହୋଇଥାଏ। ଜଙ୍ଗଲ ନଷ୍ଟ କରିବାର ଷଷ୍ଠ କାରଣ ହେଉଛି କାଗଜର ମାତ୍ରାଧିକ ବ୍ୟବହାର। 1 ଟନ କାଗଜ ତିଆରି କରିବା ପାଇଁ 17ଟି ପୁରା ବଢ଼ିଥିବା ଗଛ ଆବଶ୍ୟକ। ଏହିପରି ଭାବରେ ଆମେ ଅତ୍ୟଧିକ କାଗଜ ବ୍ୟବହାର କରିବା ଦ୍ୱାରା ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ତେଣୁ ଆମକୁ କାଗଜର ବ୍ୟବହାରକୁ କମ କରିବା ସହିତ କାଗଜର ପୁନଃ ବ୍ୟବହାର ଓ ପୁନଃ ଚକ୍ରଣ କରିବା ଆବଶ୍ୟକ।